ବର୍ତ୍ତମାନ ସୂଚନା ମିଳିଛି ଯେ ରୋହିତ ଶର୍ମା ବୁମରା ଓ ସୂର୍ଯ୍ୟକୁମାର ଛାଡ଼ିବେ ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଖେଳିବେନି ଏମ୍ଆଇରେ ଏହି ତିନି ଖେଳାଳି। ହଁ ଦର୍ଶକ ବନ୍ଧୁ, IPL 2024 ଆରମ୍ଭ ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଆଲୋଚନାର ବିଷୟ ପାଲଟିଥିଲା। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା, ହାର୍ଦ୍ଦିକ ନୂତନ ଅଧିନାୟକ ହେବା ଓ ବର୍ତ୍ତମାନ ରୋହିତଙ୍କ ନିଷ୍ପତ୍ତିକୁ ଦଳରେ ସମ୍ମାନ ନ ଦେବା ଖବର ଏମ୍ଆଇ ଫ୍ରାଞ୍ଚାଇଜ୍ ଭବିଷ୍ୟତ ବିଷୟରେ ବହୁତ କିଛି କହିବା ଆରମ୍ଭ କରିଛି। କିଛି ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଆଦୌ ଖୁସି ନୁହନ୍ତି। ତେଣୁ IPL 2024 ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚାଲିଯିବାର କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ବ୍ୟତୀତ ଯଶପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ୟାଦବ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି, ଯିଏ ସିଜନ ଶେଷ ହେବା ପରେ ଏମ୍ଆଇ ଫ୍ରାଞ୍ଚାଇଜ୍ ଛାଡ଼ି ପାରନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଏକ ରିପୋର୍ଟରେ କୁହାଯାଇଛି ଯେ କେବଳ ରୋହିତ ଶର୍ମା ନୁହନ୍ତି, ଯଶପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ୟାଦବ ମଧ୍ୟ IPL 2024 ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ପାରନ୍ତି ବୋଲି କୁହାଯାଇଛି। ଏମ୍ଆଇ ସହିତ ରୋହିତ ଶର୍ମାଙ୍କ 14 ବର୍ଷର ଅଭିଜ୍ଞତା, ସୂର୍ଯ୍ୟକୁମାର ୟାଦବଙ୍କ 9 ବର୍ଷର ଅଭିଜ୍ଞତା ଓ ଯଶପ୍ରୀତ ବୁମରାଙ୍କର ଏହି ଦଳ ସହିତ 12 ବର୍ଷର ଅଭିଜ୍ଞତା ଅଛି। କଳ୍ପନା ଜଳ୍ପନା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଟିମ୍ ମ୍ୟାନେଜମେଣ୍ଟ ସହ ପାର୍ଥକ୍ୟ ଯୋଗୁଁ ରୋହିତ ଶର୍ମା ଫ୍ରାଞ୍ଚାଇଜ୍ ଛାଡ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ରୋହିତ ଶର୍ମାଙ୍କୁ ପୁନର୍ବାର ହସ୍ତାନ୍ତର କରାଯାଇପାରେ ବୋଲି ଖବର ମଧ୍ୟ ଆସିଛି। କିନ୍ତୁ ଡ୍ରେସିଂ ରୁମ୍ରେ ପରିବର୍ତ୍ତନଶୀଳ ପରିବେଶକୁ ଦେଖି ରୋହିତ ଶର୍ମା ତାଙ୍କ ମନ ସ୍ଥିର କରିସାରିଛନ୍ତି। ଏମ୍ଆଇ ପାଇଁ 200ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଏପର୍ଯ୍ୟନ୍ତ ତାଙ୍କ IPL କ୍ୟାରିୟରରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 201ଟି ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ ସେ ନିଜ ବ୍ୟାଟ୍ ସହିତ 5110 ରନ୍ ସଂଗ୍ରହ କରିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟିଏ ଶତକ ଓ 34ଟି ଅର୍ଦ୍ଧଶତକ ଇନିଂସ ମଧ୍ୟ ମାରିଛନ୍ତି। ଯଦି ଆମେ IPL 2024 ଦେଖିବା, ରୋହିତ ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ରେ ମାତ୍ର 69 ରନ୍ ସ୍କୋର କରିଛନ୍ତି। ସେଥିମଧ୍ୟରୁ ତାଙ୍କର ସର୍ବାଧିକ ସ୍କୋର 43 ରନ୍ ରହିଛି। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଓ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବା ଉଚିତ କି ନୁହେଁ, ଆପଣଙ୍କର ମତ କମେଣ୍ଟରେ ଲେଖି ଜଣାଇବେ। ନମସ୍କାର, MK ଓଡ଼ିଶା TV।